ମାନେ ପଣା ବି ପିଇବନି? ହଁ ସେମିତି ଟିକେ ଟିକେ। ଆରେ ଦୁର୍ବଳ ହେଇଯିବ। ଏ ଉପବାସ କାହା ପାଇଁ ମୋ ପାଇଁ କରୁଛ? ହଁ ଦୁର୍ବଳ ହେଇଯିବ, ବେଶୀ ୱିକ୍ ହେଇଯିବ ଦେଖିକିରି। ମୁଁ ଚାହୁଁନି ଯେ ୟୁ ସୁଡ୍ ୱିକ୍। ଏକଦମ ଦୁର୍ବଳ ହେଇଯିବ, ହେଇଯିବନି? ଆରେ ମୁଁ ଜାଣିଛି ଗୋଟେ ଦିନ ବୋଲି, 2 ଦିନ କଲେ ପୁରା ଇଏ ହେଇଯିବ, ୱିକ୍ ହେଇଯିବ। ମୁଁ 2 ଦିନ କରିବ ନା? କାହାର ଥୁଆ ହେଇଛି? ଆଉ କ'ଣ କାମ ଥିଲା ଯେ? କ'ଣ? ଯାଅ ସେ ଗାଡ଼ି ପାଖକୁ ଯାଅ, ବୁଝିଲ? ଓହୋ ମାଇ ସୁଇଟ୍ ହାର୍ଟ, ମାଇ ଡାର୍ଲିଂ, ଏତେ କଷ୍ଟ କରିବ ନାହିଁ? ପୁରା ଉପାସ ରହିକିରି ଆଜି ଯାଇକି ଦୀପ ଲଗାଇବ? ଆଜି ପୁରା ଉପବାସ ରହିକି ଯାଇକି ଦୀପ ଲଗାଇବ ନା? ଆଚ୍ଛା ହଉ, ଦୀପ ଲଗାଇବ ଆଉ ଇଏ କରିବ। ହଁ ଆଚ୍ଛା କାଲି କ'ଣ କରିବ? କାଲି ପୁଣି ଦୀପ ଲଗାଇବ? ନା କାଲି ଲଗେଇବି। ଆଜି ଲଗାଇବ? କ'ଣ କ'ଣ ମାଗିବ ଟିକେ କହିଲ ମୋତେ? ଏତେ ନିଷ୍ଠା, ଏତେ ନିଷ୍ଠାରେ କରୁଛ, ବହୁତ ବଢ଼ିଆ। ଯେ ଶୁଲ ତମେ ଶୁଣ, ଇଏ ତ କରୁଛ, ତମେ ଗଲା ପରେ ମୁଁ ଯେତେବେଳେ ଘରକୁ ଯିବି, ଘରକୁ ଗଲା ପରେ, ଆଚ୍ଛା ଏବେ ତମ ପାଇଁ ସାଇ ମୂର୍ତ୍ତି ମଗେଇଦେବି କି? ମୁଁ କିଣିଦେବି। କୋଉଠୁ କିଣିବ? ଏଇଠୁ କିଣିଦେବି। ମିଳିଲେ କିଣିବ? ହଁ ମିଳୁଛି? ଭଲ କରି ଭାବିକି କୁହ। ହଁ ଆଚ୍ଛା ଇଏ ବ୍ରତ ବହି ମିଳିବ? ସେଇଟା ମୁଁ ଦେଖିକି ପଚାରିବି। ନାଇଁ ତମେ ଯଦି କହିବ ମୁଁ ମଗେଇଦେବି। ତମେ ଆ ପରେ ଶିରିଡି ସାଇଙ୍କର କରିବ, 9 ଗୁରୁବାର କରିବ ହେଲା, ସେଇଟା ପୁରା ସବୁ ପୂରଣ ହେଇଯିବ ହେଲା। ତମେ ଆଜି ଦୀପ ବସିଲା ମାଗିବ ନା ଯେ ମୋର ଆଗ ପୁଅ ହଉ ବୋଲି ମାଗିବ ନା? ମାଗିବ ତ? ଆଗ ପୁଅ ମାଗିବ, ନମ୍ବର 1। ମୁଁ କହିଦେଉଛି କ'ଣ ମାଗିବ। ଆଉ ଦ୍ୱିତୀୟ ମାଗିବ ଯେ ମୋର ହଜବେଣ୍ଡ ମୋତେ ଯେମିତି ପୁରା ସୁଖ ଯେମିତି ଦେବେ, ନମ୍ବର 2। ଆଉ ନମ୍ବର 3, ଆଉ ମୁଁ ତାଙ୍କୁ ମଧ୍ୟ ବି ଯାହାକୁ ବାହାହେବି ତାଙ୍କୁ ମଧ୍ୟ ବି ଇକ୍ୱାଲି ପ୍ଲେଜର ଦେବି ହେଲା। ନାଇଁ ଦବନି? ତାଙ୍କୁ ବି ଦବ ନା? ତମେ ଯାହାକୁ ବାହା ହବ ପୁଅ ତାକୁ ବି ପ୍ଲେଜର ଦବ ନା? ତମେ ବର୍ତ୍ତମାନ ପୁରା ମାନେ 2 ପଟକୁ ହେଇଗଲ ପୁରା ହେଲା। ଆଉ କ'ଣ ମାଗିବ? ଆଉ ମାଗିବ ମୁଁ ଯେମିତି ବୋହୂ ହେବି, ଯେମିତି ଭଲରେ ଯେମିତି ଚଳିବି, ଘର ଭଲରେ ଯେମିତି ରହିବି ହେଲା। ଆଉ ମୋ ହଜବେଣ୍ଡର କେୟାର ନେବି ଆଉ ହେଲା। ଆଉ ଯେମିତି ମୋତେ ଯେମିତି ସମସ୍ତେ ଭଲ ପାଇବେ ଯେମିତି ଆଉ ହେଲା। ଆଉ ଭଗବାନ ମୋ ମନ ଭିତରେ ସଦାବେଳେ ଆପଣ ତ୍ୟାଗର ଭାବନା ରଖନ୍ତୁ, ମୁଁ ଯେମିତି କେବେ ସ୍ୱାର୍ଥପର ନ ହୁଏ, ଯେମିତି କାହାର କିଛି ଅନିଷ୍ଟ ନ କରେ, ଆଉ ମୋ ପାଇଁ ଯେମିତି କେହି କେତେବେଳେ ଅସନ୍ତୁଷ୍ଟ ନ ହୁଅନ୍ତୁ। କ'ଣ କହୁଛ ହେଲା? ମୁଁ ଯେମିତି ମୋତେ ଯେମିତି କେହି ଭୁଲ ନ ବୁଝନ୍ତୁ, ମୁଁ ଯେମିତି କାହାର ଅଶାନ୍ତିର କାରଣ ନ ହୁଏ, ମୋ ଉପରେ ଯେମିତି କେହି ଅସନ୍ତୁଷ୍ଟ କେହି ନ ହୁଅନ୍ତୁ, ମୁଁ କାହାର ଦୁଃଖର କାରଣ ଯେମିତି ନ ହୁଏ ହେଲା। ଆଉ ମୋର କର୍ତ୍ତବ୍ୟ କରିବାକୁ ମୋତେ ଦିଅନ୍ତୁ ଭଗବାନ ହେଲା। ଆଉ ମୋତେ ପ୍ରଥମଟା ମୋତେ ପୁଅ ଦେବେ ହେଲା, ତାପରେ ପଛେ 2ଟା ଝିଅ ଦିଅନ୍ତୁ, କିନ୍ତୁ ଆଗ ପୁଅ ଦେବେ। ତାପରେ 2ଟା ଝିଅ ଚଳିବ ତ? ତାପରେ 2ଟା ଝିଅ ଚଳିବ ତ? ଆଉ ସବୁଟା ଥିଲେ 2ଟା ପୁଅ। 2ଟା ପୁଅ ଆଉ ଗୋଟେ ଝିଅ? ଜାଣିଦେଲ ତ? ସେଟା ଜାଣିଦେଲ ତ? ମାନେ 2ଟା ପୁଅ ଗୋଟେ ଝିଅ ତ? ଆଉ 2? ଆଉ ନାଇଁ? ଆଉ ନାଇଁ? ଏତିକି? ଆରେ ମୁଁ ସୁଲ ଏ କଥା କାହିଁକି କହିଲି ତମେ ଜାଣିପାରିଲ ତ? ମୁଁ କାହିଁକି ଗୋଟେ ଝିଅ କଥା ତମକୁ କହିଲି ଜାଣିଛ ତ? ମୋ ଘରେ ଝିଅ ନାହିଁ, ନା, ମୋର ତ 2ଟା ପୁଅ। ଆଉ ତମେ ଆସିଲେ ଗୋଟେ ଝିଅ ନହେଲେ କେମିତି? ଗୋଟେ ଝିଅ ଦବ ନା, ବୁଝିଲ ନା? 2ଟା ପୁଅ ଦବ, ଗୋଟେ ଝିଅ ଦବ।
पुओ तुम डिजायर मु पूर्ण कली मो डिजायर तुम पूर्ण कर ଗୋଟେ ପୁଅ ଗୋଟେ ଝିଅ हाँ दीटा पुओ तुम ଗୋଟେ ପୁଅ ଗୋଟେ ଝିଅ ହଉ ଓ ତମେ ଦୁଇ ଭିତରେ ସୀମିତ ହୁଁ 2 ରୁ 3 ଯିବନି କାହିଁକି ନା କାହିଁ ଭଲ ଲାଗିବ ନା କଣ ନା ଭଲ ଲାଗିବନି ତମେ ଜାଣିନ ସୁଲ ତମକୁ ବହୁତ ଷ୍ଟ୍ରେନ୍ଥ ସେମାନେ ବହୁତ ଷ୍ଟ୍ରେନ୍ଥ ତମକୁ ତମେ ଜାଣିନ ଦେ ୱିଲ୍ ଗିଭ୍ ଗ୍ରେଟ୍ ହେଲ୍ପ ଟୁ ୟୁ ମୁଁ ତ ସେ ଭୁଲ କରିଛି ବୋଲି ଭୁଲ ଆଉ ତମକୁ ସେ କରିବାକୁ ଦେବିନି ମୁଁ ତ ସେ ଭୁଲ କରିଛି ଦୁଇ ଭିତରେ ଖୋଜିକିରି 3 ଇଜ ବେଷ୍ଟ ଜାଣିନ ଦେ ୱିଲ୍ ଭେରି ତିନି ନୁହେଁ ନା ଓହୋ କାହିଁ ତମେ ପୁରା ଷ୍ଟିକ୍ ଅପ୍ ରହୁଛ କଣ ତମକୁ ତ ବଢିଆ ଲାଗିବ ଜନ୍ମ କରିବ କଣ ଅଛି ହେଁ ହେଁ ବଢିଆ ଦିଟା ଦିଟା ସେତିକି ଭିତରେ ଆଉ ତାଙ୍କ ସେବା କରୁ କରୁ ତମ ଅବସ୍ଥା ଖରାପ ହେଇଯିବ ନାଇଁ ତମକୁ କିଛି ଲାଗିବନି ତମ ମ୍ୟାଡାମ ସବୁ କରିଦେବେ ମ୍ୟାଡାମ ଅଛନ୍ତି ସବୁ କରିଦେବେ ବୁଝିଲ ମ୍ୟାଡାମ ଭେରି ଆକ୍ଟିଭ ସବୁ କରିଦେବେ ତମେ କିଛି ଜାଣିବନି ସେ ସବୁ କରିଦେବେ ହେଲା ମ୍ୟାଡାମ ଯୋଉ ଯାଏ ଅଛନ୍ତି ତମର କିଛି ଅସୁବିଧା ନାହିଁ ସେ ସବୁ କରିଦେବେ ସେ ଇଜ ଭେରି ଆକ୍ଟିଭ ଆଉ ସେ ଫଟାଫଟ ପିଲାକୁ ତେଲ ଫେଲ ଘଷା ଘଷି କରିବା ଆରମ୍ଭ କରିକି କେୟାର ନେବା ଆରମ୍ଭ କରିକି ଇଭେନ୍ ତମକୁ ସେ ଏମିତି ଲେଡି ତମକୁ ସେ କହିଦେବେ ଯା ଶୁଲ ମୁଁ ପିଲାକୁ ରଖିଛି ତୁ ଯା ଶୋଇବୁ ଯା ହେଲା ଏମିତି ବି ସେ କରିଦେବେ ଖାଲି କହିଦେବେ ତୁ ଖାଲି ପିଲାକୁ ଟିକେ ଖୁଆଇଦେ ମୁଁ ଘର ଛାଡ଼ିଦେ ବୁଝିଲ ଖାଲି ପିଲାକୁ ଟିକେ ପୁଅ ଟିକେ ଖୁଆଇଦେ କି ପୁଅ ଟିକେ ଖୁଆଇଦେ ଛାଡ଼ିଦେ ମୁଁ କେୟାର ନେବି ତେଣୁ ସିଏ ଥିବା ଭିତରେ ପିଲା ଗୁଡ଼ା ବଢ଼ିଯିବେ ନା କିଛି ଅସୁବିଧା ନାହିଁ ସେ ଭେରି କେୟାରିଂ ଲେଡି ଭେରି କେୟାରିଂ ଲେଡି ଭେରି କେୟାରିଂ ଭେରି ରେସ୍ପନ୍ସିବୁଲ ଲେଡି ଆଉ ଲଭେବୁଲ ଲେଡି ତମେ କହିବାର ତମେ ଏମିତି ତମ ଜୀବନରେ ଗୋଟେ ଶାଶୁ ପାଇବନି ଏତେ ବଢ଼ିଆ ମୁଁ ପରା ନିଜେ ବି ଆଇ ଏମ୍ ଭେରି ଥ୍ୟାଙ୍କଫୁଲ ଯେ ମୁଁ ଗୋଟେ ଏମିତି ୱାଇଫ୍ ପାଇଛି କୋଟିଏରେ ଗୋଟିଏ ବୁଝିଲା ଆଉ ମୁଁ ତମକୁ କାଲି କ'ଣ କହିଲି ଏବେ ବର୍ତ୍ତମାନ ମୋ ୱାଇଫ୍ଠୁ ବି ତମକୁ ଅଧିକ ଭଲ ପାଉଛି ତା ଅର୍ଥ କ'ଣ ମୋ ୱାଇଫ୍କୁ ମୁଁ ଜୀବନ ଦେଇ ଭଲ ପାଏ କ'ଣ ମୁଁ ଆଇ ମୋର୍ ଆଟ୍ରାକ୍ଟେଡ୍ ନଟ୍ ବାଇ ହର୍ ବିୟୁଟି ବଟ୍ ବାଇ ହର୍ କ୍ୱାଲିଟି ବୁଝିଲ ମୁଁ ଯେତେବେଳେ ଘରେ ପହଞ୍ଚେ ତମେ ସୁଲ ବିଶ୍ୱାସ କରିବନି ମୁଁ ଘରେ ପହଞ୍ଚିକି ବେଳେବେଳେ ମୁଁ ଯେତେବେଳେ ହାଲିଆ ବେଶୀ ହେଇଥିବି ଦିନ ଯାକ କାମ କରିବା ଟାୟାର୍ଡ ହେଇଥିବି ମୁଁ ଖାଇଦେଇକି ସାଙ୍ଗେ ଖଟରେ ଶୋଇପଡ଼େ ହେଲା ମୁଁ ଏସି ଅନ୍ କରିକି ଶୋଇପଡ଼େ ମୁଁ ଶୋଇପଡ଼ିଲା ପରେ ମ୍ୟାଡ଼ାମ୍ ଆସିକିରି ପୁରା ତେଲ ଫେଲ ଆଣିକିରି ପୁରା ମୋ ଗୋଡ଼ ହାତ ପୁରା ଘଷୁଥିବେ ମୁଁ ବି ଜାଣିଥିବି ନିଦରେ ଶୋଇପଡ଼ୁଥିବି ମୁଁ ନିଦରେ ଶୋଇପଡ଼ୁଥିବି ତାପରେ ସିଏ ପୁରା ତମ ଘଣ୍ଟେ ଦେଢ଼ ଘଣ୍ଟା ପୁରା ଘଷାଘଷି କରିବେ ଘଷାଘଷି କରିକି ସେଠୁ ସିଏ ଶୋଇବେ ଇଭେନ୍ ସେ ଶୋଇଲା ବେଳେ ମୋତେ ଡାକିବେନି ଯେ ତାଙ୍କର ସେକ୍ସୁଆଲ୍ ଆପିଟାଇଟ୍ ଏତେ ନାହିଁ ହେଲା ନା ଏତେ ଆପିଟାଇଟ୍ ନାହିଁ ମୁଁ ଯେତେବେଳେ ଶୋଇପଡ଼ିଥିବି ସକାଳୁ ମୁଁ ପଚାରିବି ଯେ ମୁଁ ତମେ ଉଠେଇଲନି ମୋତେ ଟିକେ ନା ନାଇଁ ତମେ ଟାୟାର୍ଡ ହେଇକି ଶୋଇଥିଲ ମୁଁ ତମକୁ ଉଠେଇଲିନି ଆଉ ତମେ ସେପଟ ମୁଁ ସେଠୁ ତା ପରଦିନ ଖରାବେଳ ବରଂ କରିବେ ସେ ରାତିରେ କରିପାରେନି କାରଣ ସେ ତେଲ ଫେଲ କରିଥିଲା ଗାର ଲାଗି ମୁଁ ଶୋଇପଡ଼େ ସିଏ ମୋତେ ଉଠାନ୍ତିନି କେବେ ମୁଁ ହିଁ ଯାଇକିରି କରେ ପଛେ ସିଏ ମୋତେ କେବେ ଉଠେଇବା କି ନାହିଁ ଇଏ କରନ୍ତୁନି ମୁଁ ତ ଥରେ କହେ ତମେ କାଇଁ ଉଠେଇଲନି ନା ନାଇଁ ମ ତମେ ହାଲେଇକି ଶୋଇଛ ଆଉ ମୁଁ ତମକୁ କ'ଣ ଉଠେଇବି ବୁଝିଲା କିନ୍ତୁ ତମେ କିନ୍ତୁ ଉଠେଇବ ହେଲା ଉଠେଇବ କ'ଣ ଖାଲି ତ ଟିକେ ହଲେଇ ଦେଲେ ହେଇଯିବ ଆଉ କ'ଣ ଡାକିବ ନା କ'ଣ ବୁଝିଲ ଆଉ କାଲି ତମ କଥା ଶୁଣି ମୋତେ ଗୋଟେ ହସ ଲାଗିଲା ଯେ ତମେ କାନ୍ଦିବ କୁଆଡ଼େ ବହୁତ କାନ୍ଦନା କରିବେ ନାଇଁ ତମେ ତ ସବୁ ପୁରା ଦେଖିକି ଆସିବ ସବୁ ଦେଖିବ ଜାଣିବ ସବୁ କରିବ ମୋ ସାଙ୍ଗେ ଏତେ ଦିନ ଚଳିଲ ଆଉ କ'ଣ ତମକୁ ନୂଆ ତ ନୂଆ ଘରୁ ଅଛନ୍ତି ତ କାନ୍ଦନା କରିଥାନ୍ତ ତଥାପି କାନ୍ଦ ଲାଗିବ କିନ୍ତୁ ତମ କାନ୍ଦଟା ମୋତେ ଅସହ୍ୟ ହେବ ତମେ କାନ୍ଦିଲେ ମୋତେ ସେଠି ଅସହ୍ୟ ହେବ ମୋତେ କଷ୍ଟ ଲାଗିବ କାହିଁକିନା ଆଇ ୱିଲ୍ ନଟ୍ ସି ଏ ଡ୍ରପ୍ ଅଫ୍ ଟିୟର ଇନ୍ ୟୁର ଫେସ୍ ବୁଝିଲ ମୋତେ କଷ୍ଟ ଲାଗିବ କଷ୍ଟ ଲାଗିଲେ ତ ଆଉ ମୁଁ ତମକୁ ସିନା ଘରେ ଆସିଲେ ବୁଝେଇବି ଆଉ ତ ସେଇଠି ବୁଝେଇପାରିବିନି ଆଉ ଘରେ ଆସିଲେ ବୁଝେଇବି ଆଉ ତମର ଦାୟିତ୍ୱ ବି ବହୁତ ରହିବ ବହୁତ ଲଟ୍ ଅଫ୍ ରେସ୍ପନ୍ସିବିଲିଟି ତମର ରହିବ କାହିଁକିନା ଘରର ତମେ ବଡ଼ ବୋହୂ ହେଇଗଲ ନା ଦାୟିତ୍ୱ ରହିବ ତମର ବେଶୀ ନାଇଁ
ଇଆଡ଼େ ବଡ଼ ଝିଅକୁ ବଡ଼ ବୋହୂ ବୁଝିଲ। ଆଉ ପରଫେକ୍ଟଲି ତମେ ଗାଇଡ୍ କରିବ ବୁଝିଲ। ଆଜି ଏଇନେ ସ୍କୁଲରେ କାମ ହବ, 9ଟା 9:30 ବେଳକୁ କାମ ଏଇନେ ହବ।